कोटि कोटि प्रणाम माँ जगन्नाथी करुणामयी माँ सरस्वतीर आधार तेणु माँ चरण कमल कोटि कोटि प्रणाम करकं स्तुणतनु गजेन्द्रवदनं लम्बोदरं सुन्दरं पश्चान्तमगङ्गहलधमधमं व्यालं गङ्गस्तटं वन्दे सदा सतगुणवती सिद्धिप्रदकाननं नमो प्रभु मम विघ्नाय अखण्डमण्डलाकारं तस्मै गुरुवे नमः गुरु ब्रह्मा विष्णु गुरु साक्षात् तस्मै गुरुवे नमः तुमेव माता पिता तुमेव बन्धु सखा नारायणं नमस्कृतं नरं देवी सरस्वत्यां ततो जयति मूर्खमनोरगातं कमलं लयति जगत्कपामे परमानन्दं शान्तं भुवनं पद्मनाभं सुरेशं विश्वानन्दं वेदपदं सुभानं नभविकानममयं लोकिकालगनं वन्दे शिवभयभवं सर्वलोकैकनाथं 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 परमानंद जगदाकार अंधराकांड जगत कारण से महापुरुष महान भगवत चिंताधारे जेउ सती आधार सती महापुरुष महाकाय महाविश्वर नियंता आमी সেই জন্ম তাঙ্কার কাহিনী জন্ম এই ভগবত পিপাসা মনে আমি কেতে গোটে ভক্তি ভাব জাগ্রত করিবা পাই এই আশা আপনার স্বাগত এই ভাগবত শাস্ত্র শ্রী শ্রী কৃষ্ণ জন্মাষ্টমী উপলক্ষে কর্মকর্তা মানর উদ্যোক্তা এই কর্মকর্তা সংগঠন এবং এই মঠর
কর্মকর্তা ମାନଙ୍କର କଲ୍ୟାଣାର୍ଥେ ଏବଂ ଶ୍ରୋତାମାନଙ୍କର ଆଗ୍ରହ କ୍ରମେ ଯେଉଁ ଆଶୁଷ ଆଜି ଅନୁଷ୍ଠିତ ହୋଇଛି ଜନ୍ମାଷ୍ଟମୀ ଠାକୁର ପରମେଶ୍ୱରଙ୍କର ଜନ୍ମତିଥି ଆଜି এই জন্মাষ্টমী অবসরে କିଛି ଭଗବତ କଥା କହିବା ପାଇଁ ଆମକୁ ଅନୁମତି ମିଳିଛି। ଭଗବତ ଚିନ୍ତା କରିବା ସହଜ କଥା ନୁହେଁ। ତାଙ୍କ ବିଷୟରେ ବର୍ଣ୍ଣନା କରିବା ଏତେଟା ଜ୍ଞାନ ଆମମାନଙ୍କର ନଥାଇପାରେ। ତଥାପି ଆମେ ଯେହେତୁ ଆମେ ତାଙ୍କ ବିନା ରହିପାରିବାନି ତାଙ୍କରି ପାଇଁ ତାଙ୍କରି ପ୍ରେମାର୍ଥେ ଆମେ କିଛି ଭକ୍ତି ଅର୍ପଣ କରି ତାଙ୍କୁ ସ୍ମରଣ କରିବା। ନିଗମକଳୋତରୁଳିତଂ ସୁଖମୁଖାମୃତସଂସଦଂ ପିବତଂ ପାବନଂ ভগবান ভগবত চিন্তাধারা লোক সমাজରେ ଆଦୃତ କରିବା ପାଇଁ ଭଗବତ ଚିନ୍ତାଧାରାକୁ ଲୋକ ସମାଜରେ ହୃଦୟଙ୍ଗମ କରିବା ପାଇଁ ବେଦ ତିଆରି କଲେ। ବେଦ କଥା ବୁଝିପାରିବେ ଲୋକମାନେ, କାରଣ ଭଗବତ ଚିନ୍ତାଧାରାରେ ରହସ୍ୟ ରହିଛି। ତାକୁ ଚିନ୍ତା କରିବା, ହୃଦୟ ମଧ୍ୟରେ ଜ୍ଞାନ କରିବା, ଜିଜ୍ଞାସୁ ହେବା ଏତେ ସହଜ କଥା ହେଲାନି। ଲୋକମାନେ ଆଦୃତ କରିପାରିବେନି କି ଜାଣିପାରିବେନି, ଜ୍ଞାନ ଉଦୟ ହେଲାନି। ତାକୁ ରୂପାନ୍ତରିତ କରାଗଲା ଉପନିଷଦରେ, ତାକୁ ସଂହିତା ଆକାର ଦିଆଗଲା। এই ভগবত চিন্তাধারা কেତେ রহস্য ভগବାନଙ୍କର ତାକୁ ବୁଝିବା ଏତେ କଷ୍ଟ। ତେଣୁ ଭଗବାନ ତାକୁ ପୁଣି ଉପନିଷଦ କଲେ, ତଥାପି ସେ ବୁଝିପାରିଲା। ତାପରେ ଭଗବାନ ବ୍ୟାସଦେବଙ୍କ ଜନ୍ମ ହୋଇଛି ଏବଂ ତାଙ୍କୁ ବ୍ୟାସଦେବ ଆଉ ସଂସ୍କୃତ କରିଛନ୍ତି, ସଂସ୍କୃତ ଭାଷା କରିଛନ୍ତି। ବ୍ୟାସଦେବ ଅଷ୍ଟାଦଶ ପୁରାଣ କରିଛନ୍ତି, ରଚନା କରିଛନ୍ତି। ଅଷ୍ଟାଦଶ ପୁରାଣ ଭିତରୁ ବ୍ୟାସଦେବଙ୍କର ଅଧିକାଂଶ ପୁରାଣ ବ୍ୟାସଦେବଙ୍କର। ତେଣୁ ବ୍ୟାସଦେବ ତାକୁ ସଂକ୍ଷିପ୍ତ କରିଛନ୍ତି ଏବଂ ସଂସ୍କୃତ ଭାଷା କରିଛନ୍ତି। ତଥାପି ସେ ବୁଝି ହେଲାନି, ଲୋକମାନଙ୍କ ପାଖରେ ଆଦୃତ ହୋଇପାରିଲାନି। ଜଗନ୍ନାଥ ଦାସ ତାକୁ ଓଡ଼ିଆରେ ରଚନା କଲେ, ଭାଗବତ ରଚନା କଲେ ଓଡ଼ିଆରେ। ସମସ୍ତେ କହନ୍ତି ସଂସ୍କୃତ ଭାଗବତ ବ୍ୟାସଦେବଙ୍କର, ଜଗନ୍ନାଥ ଦାସ ଓଡ଼ିଆରେ ରଚନା କରିଛନ୍ତି। ହୁଏତ କେହି ଜାଣିପାରୁନାହାନ୍ତି କୌଣସି ଶାସ୍ତ୍ର ପୁରାଣରୁ, କିନ୍ତୁ ମୁଁ ଯେତିକି ଜାଣିଛି ସେତିକି କହିବି ଯେ ଜଗନ୍ନାଥ ଦାସଙ୍କର ଯେଉଁ ଓଡ଼ିଆ ଭାଗବତ ସେ ସଂସ୍କୃତ ଭାଷାରୁ ହେଇନାହିଁ। ସେ ଶ୍ରୀଧର ଗୋସ୍ୱାମୀଙ୍କ ଭାଗବତକୁ ଜଗନ୍ନାଥ ଦାସ ଓଡ଼ିଆରେ ରଚନା କରିଛନ୍ତି। ତେବେ ଭାଗବତ କଥା ଚିନ୍ତା କଲାବେଳେ ଆମେ ଗୋଟିଏ କଥା, ଆମେ ଭାଗବତକୁ ବିଶ୍ୱାସ କରିବା। କେବଳ ବିଶ୍ୱାସ ଜଗନ୍ନାଥ ଦାସ, କେବଳ ବିଶ୍ୱାସ ଜଗନ୍ନାଥ ଦାସ। ଆମେ ଭାଗବତ ଚିନ୍ତା କଲାବେଳେ ପ୍ରଥମେ ମୂଳ ବିଶ୍ୱାସ ରହିବା ଦରକାର। ଆମେ ଯଦି ଭାଗବତ ଚିନ୍ତା କରିବା ତାହେଲେ ଆମକୁ ପ୍ରଥମେ ବିଶ୍ୱାସ କରିବାକୁ ପଡ଼ିବ। ଭଗବତ ଚିନ୍ତା କରିବା ପୂର୍ବରୁ ଟିକେ ଆପଣଙ୍କୁ ନେଇଯାଉଛି ଆମ ସାମାଜିକ ଠାଣି। ଆମେ ଅସ୍ତରଙ୍ଗାହାଟକୁ ଗୋଟେ ଜିନିଷ କିଣିବା ପାଇଁ ଯାଉଛୁ। ପ୍ରଥମେ ଆମେ କରୁଛେ ଯେ ଅସ୍ତରଙ୍ଗାରେ ଏ ଜିନିଷଟା ମିଳିବ କି ନାହିଁ। ଯଦି ମିଳିବ, ବିଶ୍ୱାସ ଆସୁଛି, ତାହେଲେ ଆମେ ଅସ୍ତରଙ୍ଗା ଯାଉଛେ।
ଯଦି ମିଳୁନି ବିଶ୍ୱାସ ହଉନି ନାଇଁ ଏ ଜିନିଷଟା ଅଷ୍ଟରଙ୍ଗରେ ମିଳିବନି ଆମର ନୂଆ ମିଳିବ ତେବେ ଆମେ ଯାଉଛେ ତାହେଲେ ଏଠି ହଉଛି କଣ ନା ପ୍ରଥମେ ଆମେ ବିଶ୍ୱାସ କରୁଛୁ ପ୍ରଥମେ ଆମେ ବିଶ୍ୱାସ କରିବା ଦରକାର ଭଗବତ ପ୍ରେମରେ ରଖି ଆଗ ତାକୁ ବିଶ୍ୱାସ କରିବା ଦରକାର ସେଇଥିପାଇଁ ଜଗନ୍ନାଥ ଆସିଲେ କେବଳ ବିଶ୍ୱାସ ତେବେ ଭଗବତ ଚିନ୍ତା ଗୋଟିଏ ଏଇଭଳିଆ ଅମୃତ କଥା ଓଲଟା ବୃକ୍ଷ ତାକୁ ଆମର ନାରଦ କହିଛନ୍ତି ଓଲଟା ବୃକ୍ଷ ସେପଟୁ ମୂଳ ଆଡ଼କୁ ଉପରକୁ ଚେର ତଳକୁ ଅଛି ଫଳ ତାହେଲେ ତଳକୁ ଯୋଉ ଫଳଟି ଓହଳିଛି ସେ ଫଳଟି ପାଚିଛି ଆଉ ରସାମୂଳ ଅର୍ଥ ରସଯୁକ୍ତ ହେଇଛି ତାକୁ ଶୁକ ପକ୍ଷୀ ଚଞ୍ଚୁ ଆଘାତ କରୁଛି ଶୁକ ପକ୍ଷୀ ଚଞ୍ଚୁ ଆଘାତ କରିବା ଦ୍ୱାରା ସେ ରସାମୃତ ଗଳୁଛି ଆଉ ସେ ରସାମୃତକୁ ସମସ୍ତେ ପାନ କରୁଛନ୍ତି ନିଗମ କର୍ତ୍ତୃ ଗଳିତ ଗୋଟେ ଗଛର ଫଳ ତଳକୁ ହୋଇଛି ତାକୁ ଶୁକ ଚଞ୍ଚୁ ଆଘାତ କରି ରସ ବାହାର କରୁଛି ତାକୁ ଆମେ ସମସ୍ତେ ପାନ କରୁଛୁ ତାହେଲେ ଏଠି ଭାଗବତ ଯୋଉ ରସ ଆମେ ଆଜି ତ ସେବାଟା ଯିବାନି ଆମେ ଟିକେ ଆଜି ଯେହେତୁ ଜନ୍ମାଷ୍ଟମୀ ବା ଅଷ୍ଟମୀ ଅଛି ଶ୍ରୀକୃଷ୍ଣଙ୍କ ଜନ୍ମ ବିଷୟରେ କହିବା ସେବାଟ ଭାଗବତ ଯିବାନି ତଥାପି କହି ଦଉଛି ତ୍ରିଶିର ଜଣେ ଯଜ୍ଞ କରୁଥିଲେ ସେ ଯଜ୍ଞ କରିବା ଅବସ୍ଥାରେ ବାଉଳା ହେଇ ବ୍ୟତିକ୍ରମ ହୋଇକରି ଅସୁରମାନଙ୍କୁ ଆହୁତି ଦେଇଦେଲେ ତେଣୁ ସେ କ'ଣ କଲେ ନା ଇନ୍ଦ୍ର ରାଗି ଯାଇକରି ସେ ତ୍ରିଶିରଙ୍କୁ ସେଇଠି ହତ୍ୟା କଲେ ତେଣୁ ତ୍ରିଶିର ହତ୍ୟା କରିବା ପରେ ତାକୁ ବ୍ରହ୍ମା ଅଭିଶାପ ଦେଇଥିଲେ ଇନ୍ଦ୍ରଙ୍କୁ ଅଭିଶାପ ଦେଲେ ଏବଂ ତ୍ରିଶିରଙ୍କୁ କହିଲେ ଯେ ତମେ ତିନୋଟି ପକ୍ଷୀ ହେଇକି ଜନ୍ମ ହବ ଶୁକ ପକ୍ଷୀ ଆଉ ଗୋଟେ ହଉଛି ଭଦଭଦଳିଆ ପକ୍ଷୀ ଆଉ ଗୋଟେ ହଉଛି ବଡ଼ ପକ୍ଷୀ ତିନିଟା ପକ୍ଷୀ ସେ ହେଇଥିଲେ ଏଇ ଶୁକ ପକ୍ଷୀ ଏଇ ଆଧାର ଯେତେବେଳେ ଶୁକ ପକ୍ଷୀ ଆସି ଗୋଟିଏ ବୃକ୍ଷରେ କୋରଡ଼ରେ ରହିଛି ଏବଂ ସେ ପ୍ରାଣତ୍ୟାଗ କରି ମଲା ପକ୍ଷୀଟିଏ ଏତେ ଅବସରରେ ଶିବ କହୁଛନ୍ତି ପାର୍ବତୀ କହୁଛନ୍ତି ପାର୍ବତୀ ତାଙ୍କୁ ବହୁ ଗୁଡ଼ ରହସ୍ୟ କଥା ପଚାରିଛନ୍ତି ସେ ଗୁଡ଼ ରହସ୍ୟରେ ଯେତେବେଳେ ପାର୍ବତୀଙ୍କୁ କହିବାକୁ ଯାଆନ୍ତି ଶଙ୍କରାଚାର୍ଯ୍ୟ ପାର୍ବତୀ ବ୍ରହ୍ମଜ୍ଞାନ ପାଇବା ଉଚିତ ତାର କାରଣ ଅଛି କାହିଁକି ବ୍ରହ୍ମଜ୍ଞାନ ପାଆନ୍ତିନି ଆମର ପାଖାପାଖି ରହିଛନ୍ତି ଆଉ ଆମର ପାଲା ଗାୟକ ଅଛନ୍ତି ସେ ବିଷୟରେ ଆଗକୁ କହିପାରିବେ ଯଦି ଚିନ୍ତା କରିବେ ଯାଉନି ତେବେ ଏଇ ଶୁକ ପକ୍ଷୀ ଯିଏ ରହିଥିଲା ବ୍ରହ୍ମଜ୍ଞାନ ପାଇବା ପରେ ଜୀବଦାନ ପାଇଛି ଏବଂ ପାର୍ବତୀ ସେତେବେଳେ ନିଦ ହୋଇଯାଇଥିଲା ବ୍ରହ୍ମଜ୍ଞାନ ପାଇବା ଶୁକ ପକ୍ଷୀ ଜୀବିତ ହୋଇଛି ସେ ପ୍ରଶ୍ନ ଅଛି କରିବା କଥା ନୁହଁ ଯେ ବ୍ରହ୍ମଜ୍ଞାନ ପାଇବା ପରେ ସେ ହୋଇଯାଇଛି ଏବଂ ବ୍ୟାସଦେବଙ୍କ ଗର୍ଭରେ ଆଶ୍ରୟ ନେଇଛି ସେ ବହୁତ କଥା ତାପରେ ଭାଗବତ ସୃଷ୍ଟି ହେଇଛି ତେବେ ଭାଗବତ ସୃଷ୍ଟି ଏବଂ ଭଗବତ ପ୍ରେମ ଏ ବିଷୟରେ ଆମକୁ ବିଶ୍ୱାସ ରଖିବାକୁ ପଡ଼ିବ ଯେ ଆମେ ଭାଗବତ କେମିତି ପ୍ରେମାନନ୍ଦରେ ଗ୍ରହଣ କରିବା ଏବଂ କେତେ ସମାଜ ଦାନ କ'ଣ ଅଛି ଭାଗବତ ଗୋଟିଏ ଗ୍ରନ୍ଥ ଏ ଶାସନ ତାକୁ ବୁଝିହବ କୌଣସି ଲୋକରେ ଭାଗବତକୁ ପଢ଼ି ହଜମ କରିବା ସେ ଯାହା ବି ହଉ ଆମେ ଯିବାନି ଆମେ କୃଷ୍ଣ ଜନ୍ମକୁ ଯିବା ଗୋଟେ ଜିନିଷ ଆମେ ଠାକୁରର ଯୋଉ ଜନ୍ମ ହେଇଛନ୍ତି ଜନ୍ମାଷ୍ଟମୀରେ କାହିଁକି ଜନ୍ମ ହେଲେ ଧରା ପୃଷ୍ଠରେ ଯେତେବେଳେ ପାପର ଭାର ବଢ଼ିଯାଏ
ଯେତେବେଳେ ବସୁମତୀ ମାତା ତାର ଅନ୍ୟ ଅତିଥି ତା ପୁତ୍ର ମାନଙ୍କର ହଉ କିମ୍ବା ଯାହା ଧାରଣ କରିଛି ସେ ତାର ଭାରା ସହିପାରେ ନ ଭାରା ବଦ ନ ଭାରା ସଂସାର ନ ଭାରା ବଦ ନ ଭାରା ସଂସାର ବସୁନ୍ଧରୀ ଯେତେବେଳେ ପାପ ଭାରାରେ ଅତିଷ୍ଠ ହୋଇଯାଇଛନ୍ତି ଚିନ୍ତା କରିଛି ଯେ ମୁଁ ଏ ଧରା ଛାଡ଼ିଦେବି ବ୍ରହ୍ମାରେ ଯାଇ ଶରଣ ପଶିବ। ଆରେ କାହିଁ ଶରଣ ପଶିବ ନା ଏତେ ପାହାଡ଼ ପର୍ବତକୁ ଧରିଛି ଏତେ ସାଗରକୁ ଧରିଛି ଆଉ ସେ କାହାର ଭାରା ସହିପାରୁନି ବ୍ରହ୍ମା ଯାଇଛି ବ୍ରହ୍ମା ପହଞ୍ଚିଛି ବ୍ରହ୍ମା କହିଲେ ହେ ବସୁନ୍ଧରୀ ତମେ କଣ ପାଇଁ ମୋ ପାଖକୁ ଆସିଛ ନା ଆପଣ ପାଖକୁ ଆସିଛି ଏ ଧରା ଛାଡ଼ିଦେବି ବସିବି ଆପଣଙ୍କର ଶରଣ ଆଉ ଧରା ଧରି ପାରିବି ନାହିଁ। ବ୍ରହ୍ମା କହିଲେ ହେ ବସୁମତୀ ତମେ ସର୍ବସହା ଧରିଛି ତମେ ଏତେ ସାଗର ଧରିଛ ଏତେ ପର୍ବତ ଧରିଛ ଏ ସାରା ପୃଥିବୀ ବହୁ ମୂଲ୍ୟବାନ ପୃଥିବୀ ଧାରଣ କରି ଏ ଚରାଚର ବିଶ୍ୱକୁ ତମର କଣ ଅସୁବିଧା ହେଲା ଯେ ତୁମେ ବର୍ତ୍ତମାନ ଧରା ଛାଡ଼ିବାକୁ ବସିଛ ମୋତେ ଶରଣ ପଶିବ ବୋଲି କହୁଛ। ଭାରା ରହିଛି ବସୁମତୀ କେଉଁ ଭାରା ସହିପାରେ ନା କଂସର ଭାରା ସହିପାରେ ବେଶୀ ସମୟ କହିବେ ଲୋକ ତ ବେଶୀ ନାହାନ୍ତି ବସୁମତୀ ଅଛି କହିଛି ମୁଁ କଂସର ଭାରା ସହିପାରୁ ନା କଂସ କଣ ଭାରା କରିଛି ଯେ ତୁ ସହିପାରୁ ଆସିଛୁ ନ ଭାରାନୁକା ଏଠି ବସୁମତୀ କହୁଛି ହେ ବ୍ରହ୍ମଦେବ ମୁଁ କଂସର ଭାରା ସହିପାରୁ ନା କଂସ କଣ କରିଛି ନା କଣ କରିଛି କଂସ ବାପା ଏମିତି ଅବସ୍ଥା କରିଛି ଯିଏ ତାକୁ ପାଳିଛି ଯିଏ ବଡ଼ କରିଛି ଯିଏ ଖାଇବା ଦେଇଛି ଯିଏ ତାକୁ ହାତ ଧରି ଚଲେଇଛି ସେ ସେଇଆ ତଡ଼ି ଦେଇଛି ଏ ଭାରା ସହିପାରୁନି ତେଣୁ ମୁଁ ଆପଣଙ୍କୁ କହୁଛି ଏ ଭାରା ଆଉ ସହିପାରୁନି ଧରଣୀ ଛାଡ଼ି ଆପଣଙ୍କ ଶରଣ ପଶିବି। ବ୍ରହ୍ମା କହିଲେ ବିଶ୍ୱାସ ବସୁନ୍ଧରୀଙ୍କ କଥା ବର୍ତ୍ତମାନ ଶୁଣିଛନ୍ତି ବ୍ରହ୍ମା ଏବଂ କହିଛନ୍ତି ହେ ବସୁନ୍ଧରୀ ୟାର ସମାଧାନ ମୁଁ କହିପାରିବିନି ଆରେ ସେ ଛୋଟିଆ ରାକ୍ଷସ ମୁଁ ତାର କିଛି କରିପାରିବିନି ନା ଯଦି ନ କରିପାରିବା ମୋତେ କୋଉଠିକି ନେଇ ଚାଲ ନା ଚାଲ ସମସ୍ତେ ଆମେ ଯିବା ବିଷ୍ଣୁଙ୍କ ପାଖକୁ ସେଇ ବ୍ରହ୍ମ ନାରାୟଣଙ୍କ ପାଖକୁ ଯିବା ସମସ୍ତ ଦେବଗଣ ଏକା ହୋଇ ଗଲେ ଶିବଙ୍କୁ ଆଗରେ ରଖିଲେ କ୍ଷୀର ସମୁଦ୍ର ଏକତ୍ରିତ ହେଲେ ଏକାଠି ହୋଇ ବର୍ତ୍ତମାନ ଧ୍ୟାନ କରୁଛନ୍ତି କ୍ଷୀର ସମୁଦ୍ର ଆସିଲା ସାର କହିଛନ୍ତି ମୁଁ ଏଇ କଥା କହିବି କ୍ଷୀର ସମୁଦ୍ର ସତରେ ଅଛି ସାର ସମୁଦ୍ର କ୍ଷୀର ସାଗର ଆମେ ପୁରାଣରେ ପଢ଼ିଛେ ଯେହେତୁ ଆମର ସଂସ୍କୃତି ଅଛି ବିଶ୍ୱାସ କରୁଛେ ତେଣୁ କ୍ଷୀର ସମୁଦ୍ର ଅଛି କ୍ଷୀର ସମୁଦ୍ରରେ ପ୍ରଭୁ ଭଗବାନ ଶୟନ କରିଛନ୍ତି ଅନନ୍ତ ଶୟନରେ ତେବେ ଦେଖାଯାଉନାହାନ୍ତି ଏବେ ସମସ୍ତ ଦେବଗଣ ଧ୍ୟାନ କରୁଛନ୍ତି ଯେ ଅନନ୍ତ ନାରାୟଣଙ୍କୁ ପାଇବା ପାଇଁ କିନ୍ତୁ ଅନନ୍ତ ନାରାୟଣ କେହି ପାଆନ୍ତି ନାହିଁ କାହିଁକି ଅନନ୍ତ ନାରାୟଣ ବ୍ରହ୍ମା ପାଇବେ ନାହିଁ କାହିଁକି ନା ସେ ହେଉଛନ୍ତି ନିଜ ସ୍ୱ ସେ ନିଜ ଇଚ୍ଛାରେ କେତେବେଳେ ସଗୁଣ କେତେବେଳେ ଗୁଣ ସିଏ କେତେବେଳେ ସଗୁଣ ହୋଇ ରହିବେ କେତେବେଳେ ଗୁଣ ହୋଇ ରହିବେ ତାଙ୍କ ଇଚ୍ଛା ତେଣୁ ସେ ବ୍ରହ୍ମାଙ୍କୁ ଦର୍ଶନ ଦେଲେନି ବ୍ରହ୍ମା ସ୍ୱପ୍ନରେ
ଛାୟା କାରଣ ବ୍ରହ୍ମାଙ୍କର ଦେଖିବା ପାଇଁ ତେଣୁ ବ୍ରହ୍ମା କ'ଣ କଲେ ଶୟନ ରହିଲେ ଧ୍ୟାନ କଲେ ଧ୍ୟାନ କରିବା ଭିତରେ ତାଙ୍କୁ ଭଗବାନ ସ୍ୱପ୍ନରେ ଦର୍ଶନ ସାକ୍ଷାତ ଦର୍ଶନ ଭଗବାନ ଦିଅନ୍ତି ନାହିଁ। ତାହେଲେ ଭଗବାନ କେହି ନାହାନ୍ତି ନିର୍ଗୁଣ ସେ ଦେଖା ଦେବେ କେମିତି ସେ ସଗୁଣ ହେବେ କେମିତି ଏ ପରବର୍ତ୍ତୀ ସମୟରେ ଯେତେବେଳେ ଭଗବତ ଚିନ୍ତା ହବ ଯଦି ସମୟତା ସଗୁଣ ନିର୍ଗୁଣ ଜଡ଼ ଚେତନ ଏ ସବୁ ପ୍ରମାଣ କରି ହୁଅନ୍ତା ସାରେ ବାବା ଧରି ଜଳ ଚେତନ କେମିତି ହୁଅନ୍ତି ସଗୁଣ ନିର୍ଗୁଣ କେମିତି ହବ ଏ ସବୁ ପ୍ରମାଣ ଦେଇ ହେବ କିନ୍ତୁ ପ୍ରଥମେ ଗୋଟିଏ ଛୋଟିଆ ଉଦାହରଣ ଆମେ ଭଗବାନ କିଏ ଭଗବାନ କୋଉଠି ଅଛନ୍ତି ଭଗବାନଙ୍କୁ କେମିତି ପାଇବା ଏ ବିଷୟରେ ଯଦି ଆମେ ଜାଣିପାରିବା ତାହେଲେ ଭଗବତ ଚିନ୍ତା କରିପାରିବା। ତାହେଲେ ଭଗବାନ ତାହେଲେ ଭଗବାନଙ୍କ କଥା ଶୁଣିବା କୋଉଠି ଅଛନ୍ତି ହଉ ଏତେ ଲୋକ କେହି ନାହାନ୍ତି ବାହାରେ ଯାଉଛନ୍ତି ଭଗବାନ କୋଉଠି ଅଛନ୍ତି ଭଗବାନ କୋଉଠି ପାଇବା ଆଉ ଭଗବାନ ଆମର କଣ କରନ୍ତି ଆଉ ଭଗବାନ ଏମିତି କାହିଁକି ଧରା ଧରା ধর্মর যেতবে গ্লানি আসে এটাই ভাগবত লেখা ধর্মর যেতবে গ্লানি আসে সেতবেলে ভগবানଙ୍କର অবতার ହୁଏ। ଯଦି ଭଗବତ ଗୀତାରେ ଲେଖା ହେଲା ଯଦା ये जो लिखा है भगवत गीतारे जबरदस्ती धर्म हानि हमरा लिखा है हमरा लिखा है जबरदस्ती धर्म हानि बहु बड़ाइया जबरदस्ती धर्म हानि बहु बड़ाइया श्री राम एठी हम मुख्य पद लोक तो ध्यान आचार्य ताले सारे एठी जो गीता रे लेखा जदा जदा ही धर्म ग्रामीण भगवती भारत सेठी लेखा हला होई धर्म की हानि ताले हानि शब्द अर्थ हानि शब्द अर्थ से की सार मत उत्तर कौन आज्ञा सारे अधिकारी जानि लोक एठी हानि शब्द अर्थ हानि शब्द अर्थ ताले मोठी कथा बोला काहे ना ग्लानिटा होची धर्म रे ग्लानि एठी होची धर्म रे हानि अर्थ जेते बेले इत्यादि रामचंद्र जन्म ग्रहण करथिले सेते बेले असुरମାନଙ୍କର ଭାବ ବେଶୀ ଥିଲା तेणु से धर्म पूरा इच्छे नहीं कही चले अर्थ कोटी जागा करेदेलेनी कोटी मंत्र पाठ करेदेलेनी धर्म निष्ठा हे पारलानी नीति रक्षा हे पारलानी रावण राजा थिला तेणु सेठी धर्म रे हानि अर्थ क्षति किंतु द्वापर रे कथा है जदा जदा हि वश्य ग्लानि भवति भारत ये लगा है ग्लानि अर्थ यदि धर्म रक्षा अछि धर्म रे लोक अछि धर्म नाना
ଧର୍ମ ନାଁରେ ସବୁ ଚାଲିଛି। ଆମର ଦେଖୁନାହାନ୍ତି କଣ କଣ ହଉଛି ଧର୍ମ ନାଁରେ ବର୍ତ୍ତମାନ ଆମର ଆଶାରାମ ବାବୁ ଧର୍ମ ଠିକ ଚାଲିଛି ଧର୍ମ ନାଁରେ ବେବିଚାର ଚାଲିଛି। ଏଇ ବର୍ତ୍ତମାନ ଆମର କେନ୍ଦ୍ରାପଡ଼ା ବଡ଼ ବାବା ତାଙ୍କ ନାଁ କାଳେ କିଏ କହିବ କେନ୍ଦ୍ରାପଡ଼ା ବଡ଼ ବାବା କଣ କରୁଛନ୍ତି ଧର୍ମ ରକ୍ଷା ହଉଛି ଧର୍ମ ନାଁରେ ଅଛନ୍ତି। এইটা ধর্মের হচ্ছে গ্লানি তাহলে দ্বাপরে ধর্মের গ্লানি ঘটিছি আপনি ছোটিয়া উদাহরণ দিয়ে বুঝে বেশি যাও তাহলে তেতে আজ ধর্মের হানি হলা দ্বাপরে ধর্মের গ্লানি হলা গ্লানি শব্দর অর্থ ধর্ম বঞ্চিছি যজ্ঞ হচ্ছে যজ্ঞ দেহে তারনা হচ্ছে অর্থ যজ্ঞনারে পয়সা হচ্ছে গ্লানি শব্দর অর্থ এয়া যে যদি কোনসি লোক ধর্ম কার্য করছি তাজ খাই পয়সা আশা করছি এটি ধর্ম কার্য চালিছি পালা হচ্ছি গায়ে বাজছি পঞ্চে গায়ে পালা না চাঁদা কে কত ভাবছি এ হচ্ছে ধর্ম কার্য তাহলে দেখতে হয়ে গেল না ধর্ম হানি হয়ে গেল অর্থ অসুর মানে এই ধর্ম পুরা নষ্ট করে দিয়েছে অর্থাৎ ধর্মহীন নথিলা এটি তৃতীয় ହେଲା এটি ধর্মরে গ্লানি ହେଲା অর্থাৎ ধর্ম ଅଛି কিন্তু ভিতরে প্রকৃতি নাই মানে উপরে কালা তଳେ মেলা এই হচ্ছে গ্লানি তাহলে সারে যদি ଆଉ ଚାଲିବେ ପରବର୍ତ୍ତୀ ସମୟରେ ଖାଲି ପାଳନ କରିବେ ମୁଁ ଏତିକି ଜାଣିଛି ମାନେ ହାନି ଶବ୍ଦର ଅର୍ଥ କଣ ଗ୍ଲାନି ଶବ୍ଦର ଅର୍ଥ ତାପରେ ଦେଖିବା ଭଗବାନ କିଏ ভগবান কাহাକୁ କହନ୍ତି ଏ ଭଗବତ ଚିନ୍ତା କରିବା ପୂର୍ବରୁ ଆମେ ପ୍ରଥମେ ଯାହାକୁ ପ୍ରେମ କରିବା ଆମେ ଯାହାକୁ ଭକ୍ତି କରିବା ଯାହାଙ୍କ ନାଁରେ ବିବାହ କରୁଛେ ଯାହାଙ୍କ ନାଁରେ ବ୍ରତ କରୁଛେ ବାହା କରୁଛେ ଶୁଦ୍ଧ କରୁଛେ ସବୁଥିରେ ତା ନାଁ ଲେଖି ଦଉଛେ ଜଗନ୍ନାଥ ଷ୍ଟୋର ପଛରେ ଗଲେ ମୋଟର ସାଇକେଲ ପଛରେ ଗଲେ ବିବାହ କାର୍ଡ ଲେଖା ହେଲା ସେ ଶୁଦ୍ଧ କାର୍ଡ ଲେଖା তাহলে জগন্নাথকে আমরা সবথেকে রক্ষি কিন্তু সেই জগন্নাথকে আমরা চিনি না চিনিছে কেমিতি চিনিবা না জগন্নাথ মন্দিরকে আমি যাচ্ছি আমরা দেখুনাহাନ୍ତି ঠাকুরকে ଆମେ ପ୍ରେମ କରୁଛୁ ସକାଳୁ ମୁଁ ଦେଖୁଛି ଆମରି ଗାଁରେ କି ଅଷ୍ଟମରେ ଚାକିରି କଲାଣି 16 ବର୍ଷ ହେଲାଣି ସମସ୍ତେ ସକାଳୁ କାଢ଼ିକି ବେଗ ଖଣ୍ଡେ ଗୋଟେ ପଲି ଧରିକି ସକାଳୁ କରୁଛନ୍ତି ସେ ବେଲେ କେତେବେଳେ କରୁଛନ୍ତି ନା ରାତି 3ଟା ବେଳେ କରୁଛନ୍ତି ସେ ଠିକ ତାକୁ କରୁଛନ୍ତି ଆରେ 10-12ଟା ଫୁଲ ହେଲେ ଆମର ଠାକୁର ପୂଜା ହେବ ଆମେ ବାଡ଼ି ଧରି ଫୁଲ କରୁଛୁ ବେଗ ଖଣ୍ଡେ ଫୁଲ ଧରିକି তাহলে ঠাকুর কোন জানি নাহাନ୍ତି যে কাহা বাড়ি কেতে ফুল ফুলছি কাহা ফুল কিଏ তোଳି ନଉଛନ୍ତି ସେ কোন জানি নাহাନ୍ତି কিଏ চোরি করে আনছি ঠাকুর কোন কইতা বাড়ি ফুল করে দেই তাহলে আমরা ঠাকুর চিনিছে তাহলে ঠাকুর কিଏ চিনিছি সে আগে নিজে সংস্কৃত হওয়া দরকার মোর এতিকি জিনিস দরকার না ମୁଁ ଏତିକି ସବୁ ଉଠେଇ ଆଉ ଯାହା ଅଛି ଆଉ ଜଣେ ଠାକୁର ତା ଘରେ ବି ଠାକୁର ଅଛନ୍ତି ତେଣୁ ମୋ ଘର ଠାକୁର ଯେତିକି ଅଛନ୍ତି ମୁଁ ସେ ଫୁଲ ନେବି ମୁଁ ଅଧିକା କାହିଁକି ନେବି କିନ୍ତୁ ଏବେ ଦେଖିଲେ ଗାଁରେ ରାତି 3ଟାରୁ ଉଠି ଫୁଲ ଧରି କରୁଛନ୍ତି ଆଉ ଆମର ପ୍ରକୃତ ଦେଉଳରେ ପୂଜା ପାଇବା ମନ୍ଦିରରେ ନାହିଁ କି ପ୍ରକୃତ ପୂଜାରୀ ଯିଏ ଫୁଲ ଗୁଡାକ ପଢ ଛାଣିକିରି ବାସି ଫୁଲ ଦଉଛି ଇଏ ଠାକୁରଙ୍କୁ ଚିହ୍ନିଛନ୍ତି ତାହେଲେ ଠାକୁରଙ୍କୁ ଚିହ୍ନିବା କେମିତି ଭଗବତ ଚିନ୍ତା କରିବା ପ୍ରେମ କରିବା ଠାକୁରଙ୍କୁ ପ୍ରେମ କରିବା କେମିତି ପ୍ରେମ କରିବା ଯେବେ ଗୋଟିଏ ଉଦାହରଣ ଦଉଛି ଆକ୍ରମଣଙ୍କ ପାଖରେ ଜଣେ ଦୁର୍ବଳ ଥିଲେ ହିନ୍ଦୁ ବିଦୂଷକ ସେ ବହୁତ ଚାଲାକ ଲୋକ ଦିନେ ଆକ୍ରମଣ କହିଲେ ତମେ ତ ସବୁବେଳେ କହୁଛ ଆମ ହିନ୍ଦୁ ଧର୍ମ ଭଲ ତମ ଠାକୁର ଭଲ ତମ ପୁରାଣ ଭଲ ତମ ଶାସ୍ତ୍ର ଭଲ ତମ ସଂସ୍କୃତି ଭଲ ତମକୁ ତିନିଟା ପ୍ରଶ୍ନ ପଚାରିବି ତମ ଠାକୁର କିଏ ମତେ ଦେଖେଇବ ତମ ଠାକୁର କୋଉଠି ଅଛନ୍ତି ମତେ କହିବ ତମ ଠାକୁର କଣ କରିପାରିବେ ମତେ କହିବ ବୀରବଲ କଥା ଭାରି ଅଡୁଆ ଲାଗିଲା ବୀରବଲ କହିଲେ ହଁ ମୁଁ ପ୍ରଶ୍ନ ଦେବି ନା ଉତ୍ତର ଦେବ
ତମ ହିନ୍ଦୁ ସଂସ୍କୃତିର କଥା ଧର୍ମର କଥା ଅକମ୍ପାରିବ ତୁମ କାଟ ବୀରବଲ ମହାଚାର୍ଯ୍ୟ ପଡେ ଘରକୁ କାନ୍ଦି ମୋଡ଼ି ତାଙ୍କ ସ୍ତ୍ରୀ କହିଲେ କେଉ କାହିଁ କାନ୍ଦୁଛ ତ ଭଲ ଭଲ ରାଜ ବାଡ଼ିଥିଲ ନା ଇଏ ଆପଣ ମତେ କହିଛନ୍ତି ଯଦି ଏଟା ପ୍ରଶ୍ନ ଉତ୍ତର ଦେଇପାରିବ ତୁମ କାଟ ତାହେଲେ ପରମାୟୁ ମେଳା 15 ଦିନ ଏ 15 ଦିନ ସମୟ ଦେଇଛନ୍ତି 15 ଦିନ ଯାହା ଭଲ ଖାଇଦବା ସ୍ୱାମୀ ଦି ଜଣ ଭଲ ଭଲ କନ୍ଦାମଡ଼ା ହେଲେ ଛୋଟିଆ ପୁଅ ତାଙ୍କର ଥିଲା 10 12 ଛୋଟିଆ ସେ ପଚାରିଲା ବାପା ଆଉ କାହିଁକି ନା ବାପା ପରମାୟୁ 15 ବର୍ଷ ମରିଗଲା ବାପା ଆଉ ଏମିତି ରହିବୁ ନା ବାପା ମରିଯିବ ନା ମରିଯିବ ରାଜା ମାରିଦେବେ ନା କାହିଁକି ନା ସେ ପ୍ରଶ୍ନଟା ପଚାରୁଛନ୍ତି ନା କି ପ୍ରଶ୍ନ ପଚାରୁଛନ୍ତି ନା ତୁ ପିଲା ଲୋକ ଜାଣି ସେଗୁଡାକ କଣ ତୋ ମା ଦେଇଦେବ ମୋ ତୋ ହଉଛି ତତେ ଛାଡ଼ି ମରିବି ତତେ କଣ ବୁଝେଇବି ନା ଯଦି ନ କହିବ ହଉ ମା ପଚାରେ ମା ବାପା କାହିଁକି ମରିଯିବେ ନା କାହିଁକି ମରିଯିବେ ନା ରାଜା କହିଛନ୍ତି ଯଦି ମାରିଦେବେ ନା ପ୍ରଶ୍ନ ପଚାରିଲେ ସେ କହିପାରିବେ ନା କଣ ସେ ପ୍ରଶ୍ନ ନା ଠାକୁର କିଏ କୋଉଠି ଅଛନ୍ତି କଣ ସେ କହିପାରିଛନ୍ତି ନା ଇଏ ଗୋଟେ ପ୍ରଶ୍ନ ମୁଁ ଯାରେ ଭୁବନେଶ୍ୱର ଜ୍ଞାନ ଭୂତ মুজারা ভুবনেশ্বর জ্ঞান মুজারা ভুবনেশ্বর জ্ঞান এটি গোটে কথা মু কହୁଛି যে মুজারা ভুবনেশ্বর জ্ঞান সে পিলাটি কোন কোন বিদ্যালয়ে শিক্ষাକୁ ଯାଇଥାଏ ପ୍ରଶ୍ନ ଉତ୍ତର ନା ବାପାର ଯେତେବେଳେ ବିକଳମ୍ବ ମନକୁ ଦେଖିଲା ବାପାର ବିକଳମ୍ବ ମନକୁ ଦେଖିଲା ଜ୍ଞାନଟା ଭୂଗୋଳ ଯାତ୍ରା ସେପଟେ ଯାତ୍ରା ହେଉଥିଲା ତାହେଲେ ଏ ବିକଳ ଆଉ ଯୋଉ ଆକୁଳ ଆ ଭିତରେ ପ୍ରେମ ଅଛି ଏଇ ପ୍ରେମ ସବୁଥିରେ ଅଛି ଆପଣ ବିକଳ ହେଲେ କି ପ୍ରେମ ଆସିବ ଆପଣ ଆନନ୍ଦରେ ହସି ପ୍ରେମ ଆସିବ ପ୍ରେମ ସବୁ ଜାଗାରେ ଲୁଚିକି ଅଛି ଆପଣ ଏଥର ଠିକ୍ କହିପାରିବେ ନିର୍ଗୁଣ ସତ୍ତା କଣ ସଗୁଣ ସତ୍ତା କଣ ଆପଣଙ୍କୁ ଆସ୍ତେ ଆସ୍ତେ ସେଇଠି ନେବି ତାହେଲେ ନିର୍ଗୁଣ ସତ୍ତା ପ୍ରେମ ଭିତରେ ଅଛି ଏଇ ପିଲାଟିର ବିକଳ୍ପ ଭାବ ଆକଳ୍ପ ଭାବ ନିର୍ଗୁଣ ସତ୍ତା ତାରି ଭିତରେ ବ୍ରହ୍ମ ଉଦୟ ହୋଇଛି ଏବଂ ଜ୍ଞାନ ଉଦୟ ହୋଇଛି କହିଲେ ବାପା ଏ ପ୍ରଶ୍ନ ଉତ୍ତର ମୁଁ ଦେଇଦେବି ନା ରେ ବାପା ସିଏ ହେଉଛି ମୁସଲମାନ ରାଜା ରାଜା ସେ କହିଛନ୍ତି ମୁଣ୍ଡ କାଟିବେ ତୁ ଇଏ ଉତ୍ତର ଦେବୁ ଭୁଲ ଭାବ ହେବ ତୁ ତ ମରି ମୁଁ ତ ମରି ତୋ ସାଙ୍ଗେ ତୁ ବି ମରି ନା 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 ମତେ ତୁମେ ରାଜା ବାଟିବ ମୁଁ ସେ ଉତ୍ତର ଦେଇଦେବି ମୋ ଉପରେ ଭରସା ନା 10 ବର୍ଷ 12 ବର୍ଷ ଯେ ମୁଁ ଟିକେ ମରି ତୋ ମା କାହା ହେଲେ ତତେ ଚାହିଁ ରହିବ ମୁଁ ମରିବି ସେ ରାଜା ସମ୍ମାନ କରିଦେବେ ନା ମନେ ମନେ ଖାଲି ରାଜା ନହୁନ କାହିଁକି ମୁଁ ସେ ଉତ୍ତର ଦେଇଦେବି ନା କଣ କହିବ ନା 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 କାହିଁକି କହିବ ମୁଁ ତମକୁ କହିବି ମୁଁ ସେଇ ଉତ୍ତର ଦେବି ତାହେଲେ ଏଠି ପିଲାଟିର ଜ୍ଞାନ ଉଦୟ ହୋଇଛି କିନ୍ତୁ ପ୍ରକାଶ କରିପାରୁନି ଯେମିତି ଜ୍ଞାନ ଉଦୟ ହୋଇଛି ସେ ପ୍ରକାଶ କରିବା ପାଇଁ ମାଧ୍ୟମ ଦରକାର ସେ ମାଧ୍ୟମଟା ପ୍ରେମ ସେ ନିର୍ଗୁଣ ସତ୍ତା ସେ ନିର୍ଗୁଣ ସତ୍ତାରେ ଭଗବାନ ଲୁଚିକି ଅଛନ୍ତି ଇଏ ହେଉଛି ଭଗବତର ରହସ୍ୟ ଏବେ ଆମେ ଦେଖିବା ସେ ପିଲାଟି ରାଜଦରବାରରେ ପହଞ୍ଚିଲା ବେଳେ ରାଜା ପଚାରିଛନ୍ତି ଯେ ବୀରବଲ ତମର ତ ସମୟ ହୋଇଯାଇଛି ତମେ ଏବେ ପ୍ରଶ୍ନର ଉତ୍ତର ଦେଇପାରିବ ତ ନା ତାକୁ ପୁଅଟି ଆଗେ କହିଛି କହିଲା ବାପା ଯେତେବେଳେ ସେ ପଚାରିବେ ପ୍ରଶ୍ନ ମୁଁ କଣ ପ୍ରଶ୍ନ ଉତ୍ତର ଦେବି ମୋ ପୁଅ ପରା କହିବ ପ୍ରଶ୍ନ ନା ରେ ଏକଲା କହି ତୁ ମରି ମୁଁ ମରି ନା ତମେ କହୁନ କାହିଁକି କହିବ ଯେ ଇଏ ପ୍ରଶ୍ନ ମୋ ପୁଅ କହିବ এই কথা শিখিকি বাবা এবে পৌঁছিଛନ୍ତି দরবারে রাজা বলছে বাবু রেডি হয়ে যাও না হয় আগে রেডি হইছি ମୁଁ ଏ ଉତ୍ତର ଦେଇପାରିବି ନା ଆଉ ନା ଏ ଉତ୍ତର ୟାକୁ ପୁଅ ଦେଇଦବ ପୁଅ ଦେଇଛି ଉତ୍ତର ପ୍ରଥମ ପ୍ରଶ୍ନ ରାଜା ପଚାରିଛନ୍ତି ଆରେ ପୁଅ ଏ ଉତ୍ତର ଦେଇପାରିବେ ନା ହଁ ଦେଇପାରିବି ନା ଆଜ୍ଞା ପ୍ରଶ୍ନ ପଚାରନ୍ତୁ ନା ଆଜ୍ଞା କୁହନ୍ତୁ ରାଜା ଏଥର ପ୍ରଶ୍ନ ପଚାରିଛନ୍ତି ଭଗବାନ କୋଉଠି ଅଛନ୍ତି କହ ପୁଅଟି ଉତ୍ତର ଦେଉଛି ଆଜ୍ଞା ଭଗବାନ କହିବେ ଯେ ପାଣି ଗ୍ଲାସରେ ଆଣନ୍ତୁ
ଆଉ ତା ଦେହରେ ଚିନି ମୁଠେ ଆଣ। ରାଜା କହିଲା ପାଣି ଗ୍ଲାସ ଆଉ ଚିନି ମୁଠେ ଆଣ। ସେ କୋଉଠି ଦେଖେଇବ ଠାକୁର ନା ଆଜ୍ଞା ଚିନି ଆଉ ପାଣି ଆସିଗଲା। ତା ଦେହରେ ଚିନି ଗୋଟାକ ପଡ଼ିଲା। କହିଲେ ତାକୁ ଭଲ କରି ଘାଣ୍ଟ। ତାକୁ ଘାଣ୍ଟି ଦେବେ। ଘାଣ୍ଟି ଦେଲା ବେଳେ ଚିନି କ'ଣ ହେବ ମିଳି ଯାଇଯିବ। ବିବ୍ରତ କରି ରାଜା କହିଲେ ଚିନି ତ ଘଣ୍ଟା ଗଲା ଠାକୁର ନା ସେ ଚିନି ତ ମୋତେ କାଢି ଦିଅ ନା ଆଉ ଚିନି ମିଳିବ ନା ଚିନି କାଢି ଦେଇପାରିବ ତ ନା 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 ତାହେଲେ ଆମ ଠାକୁର ସବୁଆଡ଼େ ଅଛନ୍ତି ମୁଁ କେମିତି କାଢି ପାରିବି? ପାଣିରେ ଚିନି ଯେମିତି ମିଶି ଅଛି ଆପଣ କାଢି ପାରିବେନି ମୁଁ ସେମିତି ଆମ ଠାକୁର ନିର୍ଗୁଣ ଆଉ ସଗୁଣ ତାଙ୍କ ଇଚ୍ଛାରେ ସେ କରନ୍ତି। ତେଣୁ ତାଙ୍କ ଇଚ୍ଛାରେ ସେ ନିର୍ଗୁଣ ହରି ଅଛନ୍ତି, ଜଳରେ ଅଛନ୍ତି, ସ୍ତମ୍ଭରେ ଅଛନ୍ତି, ମାଟିରେ ଅଛନ୍ତି, ପୋଖରୀରେ ଅଛନ୍ତି, ମଣିଷ ଦେହରେ ଅଛନ୍ତି, ସବୁ ମିଶିକି ଅଛନ୍ତି। କାଢି ପାରିବେନି ନା ବଢିଆ ପ୍ରଥମ ପ୍ରଶ୍ନ ରାଜା ଭାରି ଖୁସି ହେଇଯାଇଛନ୍ତି। ଦ୍ୱିତୀୟ ପ୍ରଶ୍ନ ଠାକୁରକୁ ଦେଖେଇ ପାରିଲନି ତାହେଲେ ଠାକୁର କ'ଣ କରିପାରନ୍ତି? ନା ଗୋଟେ କଥା କହିବି ଆପଣ ରଖିବେ ନା ହଁ ରଖିବି ନା ଗୋଟେ ମୁହୂର୍ତ୍ତ ପାଇଁ ଆପଣ ଗାଛ ଦେବେ ଆଉ ଆପଣ ଆସି ମୋ ଜାଗାରେ ବସିବେ। ଏତିକି ମାଗୁନ ମୋର ନା ମୋ ଆସନରେ ବସେଇ ଦିଅ ମୋ ତଳେ ପଳେଇବି ନା ଆପଣ ଉତ୍ତର ପାଇଯାଇଥିବେ। ରାଜା ବସିଛି ସେ ପୁଅ ଜାଗାରେ ପୁଅ ବସିଛି ରାଜାଙ୍କ ଜାଗାରେ। ଦ୍ୱିତୀୟ ପ୍ରଶ୍ନ ପାଇବାକୁ ପୁଅ କହୁଛି ଗଲା ମହାରାଜା ଥର ପାଇପାରିବେ ନା କ'ଣ ଉତ୍ତର ନା ଠାକୁର ଆମର ଏଇଆ କରିପାରନ୍ତି କାହାକୁ ଉପର କରିପାରନ୍ତି କାହାକୁ ତଳ କରିପାରନ୍ତି। ଏବେ ବର୍ତ୍ତମାନ ଆପଣ ମୋ ଜାଗାରେ ମୁଁ ଆପଣଙ୍କ ଜାଗାରେ ଏ କାମ କେବଳ ସେଇ କରିପାରନ୍ତି। ତାହେଲେ ଠାକୁର କ'ଣ କରିପାରନ୍ତି? ତାହେଲେ ଠାକୁରଙ୍କୁ ମୋତେ ଦେଖାଅ କୋଉଠି ଅଛନ୍ତି ନା ତାହେଲେ ଦହି ଟିକେ ଆଣ। ଆରେ କିଏ ଅଛି ଦହି ଟିକେ ଦିଅ। ଦହି ଆସିଲା ନା ଦହି କ'ଣ ଥାଏ? ମହାରାଜ କୁହନ୍ତୁ ଦହି କ'ଣ ଥାଏ? ନା ଲହୁଣୀ ଥାଏ ନା ସେ ଲହୁଣୀ ମୋତେ କାଢି ଦିଅ ନା କିରେ ଦହିରୁ ଲହୁଣୀ ଦେବି ତାକୁ ନହେଲେ ସେ ବାହାରିବନି ନା ଆମ ଠାକୁରଙ୍କୁ ନହେଲେ ଆମ ଠାକୁରଙ୍କୁ ଯଦି ଭକ୍ତି ଭାବରେ ବିଶ୍ୱାସରେ ଘଣ୍ଟା ନ ଯାଏ ଏ ଠାକୁର ବାହାରିବନି। ତମେ ଲହୁଣୀ ବାହାରି ନ ଘାଣ୍ଟିଲେ ବାହାରିବନି। ସେମିତି ଆମ ଠାକୁରଙ୍କୁ ଯଦି ଭକ୍ତିରେ ପ୍ରେମରେ ବିଶ୍ୱାସରେ ନ ଘାଣ୍ଟିବ ଖୁଆ ପକେଇକିରି ସେ ବାହାରିବେନି। ବୀରବଲଙ୍କର ମନ ଶାନ୍ତି ହେଇଯାଇଛି। ଯାହା ହଉ ବୀରବଲ ତମେ ପୁଅ ଜନ୍ମ କରିନନ୍ତି ଗୋଟେ ଦିବ୍ୟ ପୁଅ ଜନ୍ମ କରିଛ। ତାହେଲେ ଠାକୁର କୋଉଠି ଅଛନ୍ତି କେମିତି ଅଛନ୍ତି ଏବଂ କେମିତି ବ୍ରହ୍ମା ସ୍ମୃତି କଲେ ଏବଂ ବସୁନ୍ଧରୀକୁ ରକ୍ଷା କରିବା ପାଇଁ କଂସକୁ ନିପାତ କରିବା ପାଇଁ ଏବେ କୋଉଠିକି ଯିବେ କ'ଣ ଆମେ ଗୋଟେ ଦେଖିବା। ଏଥର ପଳେଇ ଆସିଲା ଆମର ଜନ୍ମାଷ୍ଟମୀ ଜନ୍ମ କେମିତି କାହିଁକି ହେଲେ ବସୁନ୍ଧରୀ କାହିଁକି ବର୍ତ୍ତମାନ ଠାକୁରଙ୍କ ପାଖରେ ନିବେଦନ ବ୍ରହ୍ମାଙ୍କ ସହିତ କରିବା ପରେ ଠାକୁର କ'ଣ କରୁଛନ୍ତି? ଅମ୍ବିକାସୁର ଉତ୍ତର ବହନ ମଧୁର ଅମ୍ବିକାସୁର ଉତ୍ତର ବହନ ମଧୁର। ହରି ଯେତେବେଳେ ବସୁନ୍ଧରୀର ଚିତ୍କାର ଆକୁଳ କ୍ରନ୍ଦନ ସହିପାରି ନାହାନ୍ତି ଦୁର୍ଗାଙ୍କୁ ଡାକିଛନ୍ତି। କାହିଁକି ନା କହିଛନ୍ତି ଭାଗବତ ଲେଖା ହେଇଛି ବେଦପତି ବ୍ରହ୍ମା ତମେ ମୋ ଦେଶରେ ସୃଷ୍ଟି କରୁଛ ମୋ ଦେଶରେ ଭାରା ସମ୍ଭାଳିଛ କିନ୍ତୁ ମା ହଉଛି ବାପା ହଉଛି ତେଣୁ ବାପା ହଉଛି ବ୍ରହ୍ମ ପୁରୁଷ
ମା ହେଉଛି ପ୍ରକୃତି। ତେଣୁ ପ୍ରକୃତି ମୋ ଠାରୁ ଦୂରରେ ଅଛି। ପ୍ରକୃତିକୁ ମୋତେ ଆକ୍ରମଣ କରିବାକୁ ପଡ଼ିବ। ତେଣୁ କରି ଅପେକ୍ଷା ଶୁଣ ଦୁର୍ଗାଙ୍କୁ ନିକଟେ ବସାଇ କହନ୍ତି ପ୍ରଭୁ ଭାବ ଗାଇ। ଦୁର୍ଗାଙ୍କୁ ନିକଟେ ବସାଇ କହନ୍ତି ପ୍ରଭୁ ଭାବ ଗାଇ। ଏଠି ଦୁର୍ଗାଙ୍କୁ ଆମର ନିକଟେ ବସି ଦୁର୍ଗା ମାତା ତମେ ବର୍ତ୍ତମାନ ମଧୁପୁର ଯାଅ ଏବଂ ସେଠି ଆମ କହିଛନ୍ତି ଯେ ଦୁର୍ଗା ଜନ୍ମ ହୋଇଛନ୍ତି ଦେବକୀଙ୍କ ଗର୍ଭରେ ସପ୍ତମ ଗର୍ଭ। ତାକୁ ରୋହିଣୀଙ୍କ ଗର୍ଭରେ ସ୍ଥାପନ କରାଯାଇଛି। ଅଷ୍ଟମ ଗର୍ଭକୁ କୃଷ୍ଣ ଜନ୍ମ ହୋଇଛନ୍ତି। ତାହେଲେ କୃଷ୍ଣ ଜନ୍ମ କଂସ ପାଇଁକି ବା କଂସର ଧାରାକୁ କମ୍ କରି ବସୁନ୍ଧରାର ଧାରାକୁ କମ୍ କରିବା ପାଇଁ କଂସର ନିଧନ ପାଇଁ କୃଷ୍ଣଙ୍କର ଜନ୍ମ ହୋଇଛି। ତାହେଲେ କଂସଙ୍କର ଜନ୍ମ କୋଉଠି ହେଇଛି? ଆମର କୃଷ୍ଣଙ୍କର ଜନ୍ମ କୋଉଠି ହେଇଛି ନା ବସୁଦେବ ଦେବକୀ। ଏ କିଏ ସେ? ବସୁଦେବ କିଏ ସେ? ଦେବ କିଏ ସେ? ଆକୁ ଟିକେ ଆମେ ଜାଣିବା ନା ଆମର ଯୋଉ କୌଣିକ ଅସୁର ବଂଶ ଅଛନ୍ତି ସେ ଅସୁର ବଂଶରେ ଅନ୍ଧକ ବୋଲି ଜଣେ ଥିଲେ। ଅନ୍ଧକ ତାଙ୍କର ଦୁଇଟି ପୁଅ ଥିଲେ। ତାଙ୍କର ଗୋଟିଏ ପୁଅ ଆଉ ଗୋଟିଏ କନ୍ୟା ଥିଲା। ତାହେଲେ ପୁଅର ନାମ ହେଉଛି ଆହୁକ, ଝିଅର ନାମ ହେଉଛି ଆହୁତି। ସେ ଆହୁକ ଆହୁକର ଚାରି ପୁତ୍ର କହୁଛି। ଆହୁକର ଉଗ୍ରସେନ, ଦେବକ ଇଏ ଯୋଡ଼ିଏ ହେଉଛି ପୁଅ। ଦେବକର ହେଉଛି ଚାରି ପୁଅ। ଦେବଦାନ, ଉପଦେବ, ସୁଦେବ, ଦେବବର୍ଦ୍ଧନ 7 ଜଣ କନ୍ୟା ଅଛନ୍ତି। ଧୃତଦେବା, ଶାନ୍ତିଦେବୀ, ଉପଦେବା, ଶ୍ରୀଦେବା, ଦେବରକ୍ଷିତା, ସହଦେବା, ଦେବକୀ 7 କନ୍ୟା। ବସୁଦେବଙ୍କୁ ସମସ୍ତଙ୍କୁ ଭାଗ ଭାଇରେ ଉଗ୍ରସେନର କଂସ, ନାଗଦୂତ, କଙ୍କ, ଶଙ୍କୁ, ସୁହୁ, ରାସପାଳ, ଧୃଷ୍ଟ, ପୃଷ୍ଟିମାନ, କୁଶ, କଂସ, କଂସାବତୀ, କଙ୍କା, ସେଠୁ ଅଷ୍ଟଘାତିକା। ଏଇ ସବୁ ହେଉଛନ୍ତି ତାଙ୍କର ବଂଶ। ତେଣୁ ଦେବକୀ ହେଉଛି ଆମର ସାନ ଝିଅ। ତାକୁ ବସୁଦେବ ସେ ସମସ୍ତ ଝିଅ ବାହା କରିଥିଲେ। ଦେବକୀ ହେଉଛି ସାନ। ତେଣୁ ଦେବକୀଙ୍କ ଗର୍ଭରୁ କୃଷ୍ଣ ଅଷ୍ଟମ ଗର୍ଭରେ ଜନ୍ମ ହେଲେ। କଂସ ଯେତେବେଳେ ଭଉଣୀର ବିବାହ ଉତ୍ସବରେ ବିଦା କରିବାକୁ ଯାଉଛି, ସେତିକିବେଳେ ନାରଦ ଶୂନ୍ୟବାଣୀ କରିଛନ୍ତି ଏବଂ କଂସକୁ ଉଚ୍ଚାଟନ କରିଛନ୍ତି। କଣ କରିଛନ୍ତି ନା ଯାହାକୁ ତୁ ବର୍ତ୍ତମାନ ନଉଛୁ, ଯାହାର ଉତ୍ସବ ମନଉଛୁ, ଯାହାର ବିବାହ ସମ୍ମତ ଦଉଛୁ, ତାର ଘର ପ୍ରଶଂସନ ତୋର ମରଣ କାରଣ ହବ। ତେଣୁ କଂସର ଚେତା ପଶିଯାଇଛି। କଂସର ଚେତା ପଶିଯାଇଛି ଯେ ୟାକୁ ଯଦି ମୁଁ ମାରିଦେବି ତାହେଲେ ପୁଅ ଆଉ ହବନି କି ମୋତେ ଆଉ ଇଏ ମାରିବନି। ଏହି ହିସାବରେ ଦେବକୀର କେଶ ଆକର୍ଷଣ କରି ଖଡ୍ଗ ଧରି ମାରିବାକୁ ଉଦ୍ୟତ ହେଇଛି। ବସୁଦେବ ସୁରସର ବଂଶଧର ଆମର ଯଦୁବଂଶ, ଯଦୁବଂଶର ଯେଉଁ ଯଦୁବଂଶରେ ବସୁଦେବ ଯାଉଛି ବହୁତ ନାଁ ଅଛି। ବସୁଦେବ ସେଠି କଂସକୁ ନିବେଦନ କରିଛନ୍ତି ଯେ ଆରେ ସେ ତୋର ଭଉଣୀ, ଆମେ ସତ କରୁଛୁ, ଯଦି ପୁତ୍ର ସନ୍ତାନ ଆମର ଜାତ ହବ ଆମେ ତତେ ମାରିବାକୁ ଦେଇଦେବୁ। ତାହେଲେ ତୁମେ ଗୋଟି ପୁତ୍ର ସନ୍ତାନ ମାରିବ, ଆଉ ପୁଅ ରହିବ ନା ତମେ ମରିବ? କଂସକୁ କରାଇ ଉଚ୍ଚାଟ ନାରଦ
କୁମରାଣୀ ଜଟ ନାରଦ ସେ କାହିଁ ଜାଣିଥାନ୍ତା ଦେବକୀ ଗର୍ଭରୁ ଧରିବ ମତେ ମାରିବ ନାରଦ ହଉଛନ୍ତି ସେ ନାରଦର ଗୋଟେ ଭଗବାନଙ୍କର ଅବତାର। ନାରଦ କହିବା ସାର ବସିଲେ କହିବେ ଲୋକ ତ କେହି ନାହାନ୍ତି କହିବା ବେଶୀ ସମୟ ନେବିନି ସାର୍ କହିବେ ଆଉ ଲୋକ ତ ନାହାନ୍ତି ଆଉ କହିଦେଲା ଲାଭ ନାହିଁ। ନା ଆଚ୍ଛା ଜନ୍ମଟା କହିବେ ମୋଠୁ ଭଲ କହିବେ ଜାଣି ଅଭିଜ୍ଞ ମୁଁ ଟିକେ ଖାଲି କହିଦେଉଛି ଏ ଭାରା ବିଷୟରେ କହିଦେଉଛି ନ ଭାରା ନ ଭାରା ସାଗର ଏଇ ଯୋଉ ପଦଟି କହିଛି କହିଦେଉଛି ପୃଥିବୀ କୋଉ ଭାରା କରିପାରେ ଏଟାକୁ ଆଲୋଚନା କରିଦେଇଥାନ୍ତି ଆଉ ଲାଷ୍ଟ କହିବେ ପୃଥିବୀ କେତେଟା ଭାରା ସହିପାରେ ଯୋଉମାନେ ଅହଙ୍କାର ପର ନିନ୍ଦୁକ ଆମେ ସମସ୍ତେ ଜଣେ ନିନ୍ଦୁକ ଏମିତି କେହି ନାହାନ୍ତି ଯେ ତାଙ୍କ ଜୀବନରେ ସେ କେବେ ପର ନିନ୍ଦା କରିନାହାନ୍ତି। ମୁଁ ନିଜେ ବି କରିଛି ତେଣୁ ଆମେ ହେଉଛୁ ଦୁର୍ଯ୍ୟୋଗ। ଏଇ ଯେ ସମାଜ କଥା କହୁଛି ଏଇ ସମାଜରେ ଏମିତି କୌଣସି ଲୋକ ଏବେ ହାତରେ କହିପାରିବନି ଯେ ମୁଁ ଦୁର୍ଜନ ନୁହେଁ କାରଣ ତା ଜୀବନରେ ଯେମିତି ହେଲେ ଯାହା ସେ ପଦେ କହିବ। ତେଣୁ ଏ ଭାରାଟା ବିଶ୍ୱାସ କରିପାରେ ନାହିଁ କଂସର ଏଇ ଗୁଣଟି ଅଛି। ତା ପିତା କଥା କହିଛି ସେ ପିତାକୁ କେତେ ତାଳ ଦେଇଛି ବାହାର ଦେଇଛି ଜଗଳି କରିଛି କେତେ ଅଛି ବାଘରେ ଆଉ ଉଗ୍ରସେନ କେମିତି ବାଟ ସାର୍ କହିବେ ତେବେ ପୃଥିବୀ ଭାରା ସହିପାରେ ହାର ନା ନାରୀଙ୍କର ଉଚ୍ଚାରଣ ସହିପାରେ ପୃଥିବୀ ଆଉ ଭାରା ସହିପାରେନି ନା ଦୀପ ସହିପାରେ ଦୀପର ତଳ ପୃଥିବୀ ଉପରେ ଦୀପ ତା ତଳକୁ ଥୋଇ ପୃଥିବୀ ତା ଭାରା ସହିପାରିବ ଆଉ କଣ ସହିପାରିବନି ନା ଶଙ୍ଖଟାକୁ ତଳେ ଥୋଇବେ ଶଙ୍ଖ ତଳେ ଥୋଇଲେ ତା ଭାରା ସହିପାରିବ ଆଉ କଣ ନା ବ୍ରାହ୍ମଣଙ୍କର ବୃହଦାର ଅର୍ଥ ଯୋଉ ଝାଡା ଫେର ବ୍ରାହ୍ମଣଙ୍କର ବୃହଦାର ପୃଥିବୀ ସହିପାରେ ତେଣୁ ବ୍ରାହ୍ମଣମାନେ ତଳେ ବସି ଖାଆନ୍ତି। ତେଣୁ କେତେ ଜିନିଷ ଅଛି ପୃଥିବୀ ସହିପାରେନି ଏଇ ଭାରା ଅସହ୍ୟ ହେବାରୁ କୃଷ୍ଣ ଜନ୍ମ ହେବେ ଏବଂ ଆମର ସାର ଅଛନ୍ତି ତାକୁ ଆଗକୁ କୃଷ୍ଣ ଜନ୍ମ ଜଡ଼ କେମିତି ଚେତନ ଜଡ଼ କେମିତି ଚେତନ କେମିତି ଜଡ଼ ଉପରେଶନ କେମିତି କେମିତି ବର୍ତ୍ତମାନ ଯାଇ ଘୋଡ଼େଇଛି ଠାକୁରଙ୍କୁ ଏବଂ ଜଳ ଜଳ ଜୀବନ ଜଳ ହେଉଛି ଜୀବନ ତାହେଲେ ଜଳ ଚେତନା ଜଳ ତାକୁ ବି ଶାସ୍ତ୍ରରେ ପ୍ରମାଣ କରି ହବ ଜଳ ଜଳ ଚେତନ କୋଉ ଭାବେ ବିଭକ୍ତ କରି କୋଉ ପ୍ରମାଣ କରି ହବ ଆଉ ବେଶୀ ସମୟ ନଉନି ସାର୍ ନିବେଦନ କରୁଛି ଆସିକି ଯେତିକି ଅଛନ୍ତି ରାସ୍ତା ଯିବା ଆସିବା ଟିକେ ଶୁଣିବେ ନାହା ଲୋକ ଆସନ୍ତୁ ସାର୍।